ଆଜି କିମ୍ବଦନ୍ତୀ ସଙ୍ଗୀତକାର ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଜନ୍ମଦିନ। ଅକ୍ଟୋବର 12 ତାରିଖ 1936 ମସିହାରେ କଟକରେ ଜନ୍ମ ନେଇଥିଲେ ଖୋକା ଭାଇ। ଓଡ଼ିଆ ଫିଲ୍ମ ସଙ୍ଗୀତ ଏବଂ ଆଧୁନିକ ଗୀତର ଏମିତି ଏକ ସ୍ରଷ୍ଟା ଥିଲେ ଖୋକା ଭାଇ, ଯାହାଙ୍କୁ ଆଜି ବି ଶ୍ରୋତାର ହୃଦୟ ଛୁରୁଛି। ସଙ୍ଗୀତ ଥିଲା ତାଙ୍କ ଜୀବନ, ପ୍ରତିଟି ଗୀତରେ ଥିଲା ଏକ ଅଦ୍ଭୁତ ମହକ। ଥରେ ଯିଏ ତାଙ୍କ ଗୀତ ଶୁଣିଲା ସେ ପାଲଟିଗଲା ଚିର ପ୍ରଶଂସକ। ସେଇଥିପାଇଁ ତ ସେ ଥିଲେ ଚିର ସବୁଜ, ସମସ୍ତଙ୍କ ପ୍ରିୟ ଖୋକା ଭାଇ। ଓଡ଼ିଆ ସଙ୍ଗୀତ ଜଗତର ଅଲିଭା ତାରକା ହେଉଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ର, ଆଧୁନିକ ଗୀତ ଏବଂ ଲଘୁ ସଙ୍ଗୀତକୁ ଶ୍ରୋତାଙ୍କ ନିକଟରେ ପରିଚିତ କରାଇଥିଲେ ଖୋକା ଭାଇ। ଖାଲି ଆଧୁନିକ ନୁହେଁ, ଭକ୍ତି ସଙ୍ଗୀତରେ ବି ଦେଖାଇଥିଲେ ନିଜର ସଙ୍ଗୀତ ଯାଦୁ। ନିଜ ସହିତ ଓଡ଼ିଆ ସଙ୍ଗୀତ ପାଇଁ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ଫ୍ୟାନ୍ ଫଲୋଇଂ। କୋଟି କୋଟି ଓଡ଼ିଆଙ୍କ ହୃଦୟରେ ପାଲଟି ଯାଇଥିଲେ ସ୍ପନ୍ଦନ। ଓଡ଼ିଆ ଚଳଚ୍ଚିତ୍ର ସହିତ ଆକାଶବାଣୀ କେନ୍ଦ୍ରର ନିୟମିତ କଣ୍ଠଶିଳ୍ପୀ ଥିଲେ ଅକ୍ଷୟ। ତାଙ୍କର ପ୍ରତିଟି ଗୀତ ଶ୍ରୋତାର ମନକୁ ଆଜି ବି ଛୁଇଁଯାଏ। ପାଖାପାଖି 15,000 ଅଧିକ ଗୀତ ଗାଇଛନ୍ତି ସେ। ଖାଲି ସଙ୍ଗୀତ ନୁହେଁ, ସାହିତ୍ୟରେ ବି ଅନେକ ଅନବଦ୍ୟ ସୃଷ୍ଟି କରିଯାଇଛନ୍ତି ସେ। ଅକ୍ଟୋବର 12 ତାରିଖ 1936 ମସିହାରେ କଟକରେ ଜନ୍ମ ନେଇଥିଲେ ଖୋକା ଭାଇ। ପିଲାଦିନରୁ ସଙ୍ଗୀତ ପ୍ରତି ଅହେତୁକ ରୁଚି ଥିଲା ତାଙ୍କର। ବଡ଼ ଭଉଣୀଙ୍କ ସହିତ ମିଶି ସଙ୍ଗୀତ ଦୁନିଆରେ ପାଦ ଦେଇଥିଲେ। 1948 ମସିହାରେ ଆକାଶବାଣୀରେ ଜଣେ ଶିଶୁ କଳାକାର ଭାବରେ ପ୍ରଥମେ ଗୀତ ଗାଇଥିଲେ ଖୋକା ଭାଇ। ତେବେ 1958 ମସିହା ମା ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିଲା ଅକ୍ଷୟଙ୍କ ଗାୟକ ଓ ଗୀତିକାର ଜୀବନ। ଏହାପରେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକାଙ୍ଗ ଚକ୍ରବର୍ତ୍ତୀ ହୋଇଗଲେ। ଆଜି ବି ଖୋକା ଭାଇଙ୍କ ଗୀତ ଯିଏ ଶୁଣୁଛି ସେ ଗୁଣୁଗୁଣଉଛି। ଏବେ ତାଙ୍କ ପ୍ରତିଟି ଗୀତ ଅଭୁଲା ହୋଇ ରହିଛି। ସଙ୍ଗୀତ ଜଗତର ଏହି ମହାନାୟକ 17 ନଭେମ୍ବର 2002 66 ବର୍ଷରେ ଇହଲୀଳା ସମ୍ବରଣ କଲେ। ଆଉ ସେ ଗଲାପରେ ଓଡ଼ିଆ ସଙ୍ଗୀତ ଜଗତରେ ସୃଷ୍ଟି ହୋଇଛି ଏମିତି ଏକ ଶୂନ୍ୟସ୍ଥାନ ଯାହାକି ପୂରଣ ହେବା ଅସମ୍ଭବ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍।